ତୁମେ ଦେଖ ଗୁଗୁଲ୍ କୁ ଓପନ୍ କର, ଗୁଗୁଲରେ ସର୍ଚ୍ଚ କର ସାମ୍ସ। ତ ଦେଖ ସାମ୍ସ ବର୍ତ୍ତମାନ ଆସିଗଲା, ଷ୍ଟୁଡେଣ୍ଟ ଏକାଡେମିକ ମ୍ୟାନେଜମେଣ୍ଟ। ତ ସାମ୍ସ ଆସିଗଲା ପରେ ତ ବର୍ତ୍ତମାନ ଆମେ ଦେଖିବା ପ୍ଲସ୍ ଟୁର ସ୍ପଟ୍ ଆଡ଼ମିସନ ପାଇଁ ଦେଖିବା। ତ ବର୍ତ୍ତମାନ ହାୟର ସେକେଣ୍ଡାରୀ ପ୍ଲସ୍ ଟୁକୁ ବର୍ତ୍ତମାନ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖ ତ ସ୍ପଟ୍ ମେରିଟ୍ ଲିଷ୍ଟ ଆସିଯାଉଛି। ଦେଖ ସ୍ପଟ୍ ମେରିଟ୍ ଲିଷ୍ଟ, ତ ତାରି ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖ କାଟାଗୋରି ୱାନ୍ ଦେଇଛି, କାଟାଗୋରି ଟୁ ଦେଇଛି। ତ ଦେଖ ମୁଁ ବର୍ତ୍ତମାନ ସପୋଜ୍ କଟକ ଦେଖୁଛି, କଟକର କେଉଁ ବ୍ଲକ୍ ଦେଖିବି, ସପୋଜ୍ କଟକ ସଦର। ତ କେଉଁ କଲେଜ ଏଠି ଆସିଯାଉଛି, ଗଭର୍ଣ୍ଣମେଣ୍ଟ ଭୋକେସନାଲ ହାୟର ସେକେଣ୍ଡାରୀ ଜେକେ ବିକେ କଲେଜ ସପୋଜ୍ ଆସିଗଲା। ତ ଷ୍ଟ୍ରିମ୍ କ'ଣ ଦେଖ, ଷ୍ଟ୍ରିମ୍ ସ୍ଲୋ ରହିଲା। ତ ହଁ ଜେକେ ବିକେ, ଏଇଟା ଜେକେ ବିକେ କଲେଜ ଆସିଗଲା। ତ ତା'ର ଷ୍ଟ୍ରିମ୍ଟା କାହିଁ ପାଇଁ ଆସୁନି ଦେଖିଯାଉ। ଆଉ ଥରେ ମାରିବାକୁ ପଡ଼ୁଛି। ଆପଣ ନିଜ ନିଜର ଡିଷ୍ଟ୍ରିକ୍ଟରୁ ଦେବେ, ସ୍ଲୋ ରହୁଛି ସେଥିଲାଗି ହେଉନି। ତ କଟକ ସଦର ସପୋଜ୍, କଟକ ସଦରରେ କେତେଟା କଲେଜ ଅଛି ସେ ସବୁଯାକ କଲେଜ ଆସିଗଲା। ତାପରେ ଷ୍ଟ୍ରିମ୍ ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରୁଛି କିନ୍ତୁ ଷ୍ଟ୍ରିମ୍ ସୋ କରୁନି। ଷ୍ଟ୍ରିମ୍ ଉପରେ କ୍ଲିକ୍ ହେଇପାରୁନି, ଅର୍ଥାତ୍ ଏପର୍ଯ୍ୟନ୍ତ ଛଡ଼ାଯାଇ ନାହିଁ। ଦେଖିବା ଟୁରେ ଦେଖିବା ବ୍ଲକ୍ କଟକ ସଦର କଲେଜ ନେମ୍ ଦେଖିବା, କାଟାଗୋରୀ ଟୁ, କାଟାଗୋରୀ ଟୁରେ ବି ଆସୁନି, କାଟାଗୋରୀ ଥ୍ରୀରେ ଦେଖିବା। କାଟାଗୋରୀ ଥ୍ରୀରେ ବାରକୋଡ଼ ମାଗୁଛି, ତ ଏଠି ତୁମେ ତୁମର ବାରକୋଡ଼ ଦେଇଦେବ, ତୁମର କେଉଁଠି ସ୍ପଟ୍ରେ ଆସି ତୁମେ ନିଜେ ଜାଣିପାରିବ। ତ ଏଠି ଓପନ୍ ହୋଇପାରୁନି, ଓପନ୍ ହୋଇଗଲେ ମୁଁ ତୁମକୁ ଦେଖାଇ ଦେଉଛି।